ଛାତ୍ର ଜୀବନର ସବୁଠୁ ବଡ଼ ପରୀକ୍ଷାର ଫଳ ଆଜି ପ୍ରକାଶ ପାଇବ। ଆଜି ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ଅପରାହ୍ନ 4 ଘଟିକା ସମୟରେ। ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତେବେ ଆମେ ବର୍ତ୍ତମାନ ଅଛୁ ଚରମ୍ପାରେ। ଚରମ୍ପାରେ କିଛି ପରୀକ୍ଷାର୍ଥୀ, ଯେଉଁମାନେ ପରୀକ୍ଷା ଦେଇଛନ୍ତି, ସେମାନେ ବର୍ତ୍ତମାନ ଅଛନ୍ତି। ସମସ୍ତଙ୍କ ଭିତରେ ଆଲୋଚନା ଚାଲିଛି। ଯେହେତୁ ଅପରାହ୍ନ 4 ଘଟିକା ସମୟରେ ପରୀକ୍ଷା ଫଳ ପ୍ରକାଶ ପାଇବ, ସମସ୍ତଙ୍କ ମନରେ ଅନେକ ଉତ୍ସାହ ଅଛି। କିଏ କ'ଣ ରେଜଲ୍ଟ କରିବ, କେତେ କ'ଣ ପାଠ ପଢ଼ୁଥିଲା। ତ ପରୀକ୍ଷା ତ ସରିଯାଇଛି। ସରିଗଲା ପରେ ଯେହେତୁ ଆଜି ଫଳ ପ୍ରକାଶ ପାଇବ, ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ତ ଛୋଟ ଛୋଟ ପିଲାମାନେ, ତ ଆଜି କେତେ ଉତ୍ସାହିତ ତମେ ଅଛ? ଅଛୁ, ବହୁତ ଉତ୍ସାହିତ ଅଛୁ। ପରିଶ୍ରମ ବି ବହୁତ କରିଥିନୁ। ତେଣୁ ଆଜି ଏଇ ଭଲ ଭାବରେ ଆଜିର ଏଇ ଫଳାଫଳ ଦିନରେ ଉତ୍ସାହିତ ଅଛୁ। ଫଳର ପ୍ରାପ୍ତି ପାଇଁ ଅଛୁ। ଆଉ ଆଗକୁ କ'ଣ ହବ ବି ସେ ଠାକୁରଙ୍କ ଦୟାରୁ ଯଦି ଭଲ ହେଲା, ଏତିକି ଆଶା କରୁଛୁ ଆଉ। ନା, ଯେହେତୁ ଏବେଠାରୁ ଜୀବନର ରୂପରେଖ ବଦଳିଯିବ, ତେବେ କ'ଣ ଆଶା ରଖିଛ, କ'ଣ ରେଜଲ୍ଟ ହବ ବୋଲି? ଭଲ ଅଛି। କରିଥିଲୁ, ପରିଶ୍ରମ କରିଥିଲୁ ବହୁତ। ତ ଆଶା ବି ଅଛି ଭଲ ହବ। ଆଗକୁ ଯାହା କରିବୁ, ଆମ ଭବିଷ୍ୟତ ଆମେ ହାତରେ ଅଛି ଆଉ। ଆଜି 4ଟା ବେଳେ ପରୀକ୍ଷା ଫଳ ପ୍ରକାଶ ପାଇବ। ମନରେ ଦୁଃଖ ଅଛି ନା ଟିକେ କଷ୍ଟ ରହୁଛି ନା ଯୋଉ ପଢୁଥିଲ, ସେ ଅନୁସାରେ ରେଜଲ୍ଟ ବାହାରିବ ଭାବୁଛ? ସେଇ ଅନୁସାରେ ରେଜଲ୍ଟ ବାହାରେ। ବହୁତ କଠିନ ପରିଶ୍ରମ କରୁଛୁ। କେତେ ଘଣ୍ଟା ପରିଶ୍ରମ କରୁଥିଲ? ସେଇ ରାତିରେ ଆଉ ସକାଳେ ମିଶି 8 ଘଣ୍ଟା। 8 ଘଣ୍ଟା ପରିଶ୍ରମ କରୁଥିଲ। ସବୁ ମାନେ ମ୍ୟାଥ୍, ସାଇନ୍ସ ସବୁ ଭଲ ହେଇଥିଲା? ଆଜ୍ଞା। ଆଉ କ'ଣ ତମର ସବୁ ଫେଭରେଟ୍ ସବଜେକ୍ଟ କ'ଣ? ମ୍ୟାଥ୍। ମ୍ୟାଥ୍ ଭଲ ହେଇଛି? ଆଜ୍ଞା। ଆଉ ତମର ତ ଇଏ ଯୋଉ ଇଂଲିଶ? ଇଂଲିଶ ସେଇଭଳିଆ। ତ 4ଟା ପରୀକ୍ଷା ଫଳ ପ୍ରକାଶ, କ'ଣ ଆଶା ରଖିଛ? ଆଶା ରଖିଛୁ ଭଲ, କଠିନ ପରିଶ୍ରମ କରୁଛୁ, ଭଲ ବାହାରେ ରହିବ। ରହିବ ତ। 4ଟା ବେଳେ ପରୀକ୍ଷା ଫଳ ପ୍ରକାଶ ପାଇବ। କେତେ ଉତ୍ସାହ, କ'ଣ ଭାବିଛ ଆଜି? ବହୁତ ଖୁସି ଅଛି। ଯାହା କେତେ ପରିଶ୍ରମ କରୁଥିଲ? କଠିନ ତ ପରିଶ୍ରମ କରାହଉଛି, ତା ଭିତରେ ଯାହା ଫଳ ଆସିବ। ବାପା ମା କେତେ ଉତ୍ସାହିତ ଅଛନ୍ତି? ବାପା ମା ତ ବହୁତ ଉତ୍ସାହିତ କ'ଣ ଅଛନ୍ତି। ଭାବୁଛନ୍ତି ବାପା ମା, ମୋ ଝିଅ କ'ଣ ରେଜଲ୍ଟ କରିବ ବୋଲି? ବାପା ମା ଭାବୁଛନ୍ତି ତ ଭଲ ରେଜଲ୍ଟ କରିବ। ରେଜଲ୍ଟ ଭଲ, କ'ଣ ପଢିବ ବୋଲି ଆଶା ରଖିଛ? ଆର୍ଟସ। ପଢିବ ଆଶା ରଖିଛ, ନାଇଁ? ଆଉ ତୁମ ଯୋଉ ଆଜି ପରୀକ୍ଷା ଫଳ 4ଟା ବେଳେ ପ୍ରକାଶ ପାଇବ, ଆଉ ମାତ୍ର ହାତରେ କେତେ ଘଣ୍ଟା ସମୟ ଅଛି, କ'ଣ ମୁଣ୍ଡ ଚାଲୁଛି? ମୁଣ୍ଡରେ କ'ଣ ଚାଲିବ? ବାସ୍ କେତେ ମାର୍କ ରହିବ, କେମିତି ରହିବ, ସେଇଟା। ଚାଲୁଛି, ନାଇଁ? ତ ଘରେ କିଛି କହୁଛ, ହେଲେ କଥା ହେଲାଣି? ହଁ। ଘରେ ବାପା ମା କ'ଣ କହୁଛନ୍ତି? ବାପା ମା କହୁଛନ୍ତି ଭଲ ମାର୍କ ରହିବ। ଏଇ ଯୋଉ ତମେ ସବୁ ସାଙ୍ଗସାଥି ସେ ଯୋଉ ଏଇ ଆଲୋଚନା କରୁଛ, କ'ଣ ଆଲୋଚନା କରୁଛ? କିଏ କ'ଣ କରିଛି, କେତେ ଭଲ କରିଛନ୍ତି, କାହାର କେତେ ରହିବ, ସେଇଆ। ତମ ସାର୍ ଏଇ ଯୋଉ ସବୁ କୋଶ୍ଚିନ୍ ପେପର ପରୀକ୍ଷା ପରେ ମିଳେଇଥିଲ ସବୁ? ହଁ। କେତେ ମିଳେଇଥିଲ? ତମ ବାପନା ସାର୍ କେତେ କ'ଣ ଇଏ କରୁଥିଲେ ସାର୍ ତମକୁ? ସାର୍ ବହୁତ ସାହାଯ୍ୟ କରୁଛନ୍ତି। ସାହାଯ୍ୟ କରୁଥିଲେ, ନାଇଁ? ଝିଅ, ଖୁସି କେତେ? ବହୁତ। ଖୁସି, ବହୁତ ଖୁସି ଅଛ। ଆଜି ଫଳ ପ୍ରକାଶ ପାଇବ, କ'ଣ ଆଶା ରଖିଛନ୍ତି ବାପା ମା? ତମେ ଆଶା ରଖିଛ? ବହୁତ ଭଲ। ଭଲ ରଖିଛ। ମାନେ କ'ଣ ଭାବୁଛ ପଢିବ ବୋଲି? ଆର୍ଟସ। ଆର୍ଟସ ପଢିବ। ତ ନିଶ୍ଚିତ ଭାବରେ ଆମ ସହିତ ଆଉ ମଧ୍ୟ କିଛି କୁନି କୁନି ଛୁଆ ଅଛନ୍ତି, ତାଙ୍କ ସହିତ କଥା ହବା। ବାବା, ଆଜି ରେଜଲ୍ଟ ବାହାରିବ, କ'ଣ ଭାବିଛ? ଖୁସି କେତେ? ବହୁତ ଖୁସି। ଖୁସି ଅଛ। କେତେ ମାନେ ଖୁସି ଅଛ? ବହୁତ। ବହୁତ ଖୁସି ଅଛ। କ'ଣ ପଢିବ ବୋଲି ଆଶା ରଖିଛ? ସାଇନ୍ସ। ସାଇନ୍ସ ପଢିବ, ନାଇଁ? ବାବା, କ'ଣ ଖୁସି? ବହୁତ ଖୁସି। ଖୁସି। ତମେ କେତେ ଘଣ୍ଟା ପରିଶ୍ରମ କରୁଥିଲ ଦିନକୁ? ଦିନକୁ 8-9 ଘଣ୍ଟା। ପରିଶ୍ରମ କରୁଥିଲ? ଆଜ୍ଞା। କୋଉ ସବଜେକ୍ଟ ତମର ଭଲ ହୁଏ? ଭଲ ଇଂଲିଶ। ଇଂଲିଶ ଭଲ ହୁଏ। ଇଂଲିଶ କେତେରେ ଭାବୁଛ? ଇଂଲିଶ 60, 70, 70। ବାପା ମା ଆଜି କ'ଣ ସକାଳେ ଆଲୋଚନା କରୁଛନ୍ତି? ଆଜି ମାଡ଼ ହବ ନା ଘରେ ମିଠା ବଣ୍ଟା ହବ? ନା। ଆମେ ପରୀକ୍ଷା ବେଳେ ଭାବୁଥିଲୁ ଯେ ଆଜି ରେଜଲ୍ଟ ଖରାପ ହେଲେ ଘରେ ମାଡ଼ ହବ। ତମେ କ'ଣ ଭାବୁଛ ସବୁ? ମାଡ଼। ଖୁସି ତ? ଖୁସି। ବାପା ମାଙ୍କ ସହ ଆଲୋଚନା କରୁଛନ୍ତି। ସାଙ୍ଗସାଥି ବିଷୟରେ କ'ଣ ଆଲୋଚନା କରୁଛ? ସାଙ୍ଗସାଥି କିଏ କେତେ ରଖିବ ନମ୍ବର। ସବୁ ଆଲୋଚନା କରୁଛ, ନାଇଁ? ଭାରି କ'ଣ ଆଲୋଚନା କରୁଛ? ସାଙ୍ଗସାଥି ସବୁ ଗ୍ରୁପ ହେଇଗଲାଣି। ପରୀକ୍ଷା ଆଉ କିଛି ସମୟ ରେଜଲ୍ଟ ବାହାରିବ, କ'ଣ ଭାବୁଛୁ ସବୁ? ନା, ଯାହା ବି ହବ ଭଲ ହବ। ଠାକୁରଙ୍କ ଦୟାରୁ ଯାହା ବି ହବ ଭଲ ହବ। ଆଉ ଆମେ ଯେତିକି ପରିଶ୍ରମ କରୁଛୁ, ତା ଦେହରେ ଆମ ଶିକ୍ଷକ ଯିଏ ଆମର ଅଛନ୍ତି ବାପନା ସାର୍, ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। କୋଉ ଗ୍ରେଡ୍ ହବ ବୋଲି ଭାବୁଛ? ସେମିତି କିଛି ଭାବିନୁ। ଯାହା କେତେ ମାର୍କ ଅନୁମାନ କରୁଛ? 400। 400 ରହିବ ତ। ବାପା ମା ସକାଳୁ କ'ଣ କହିଲେ ଯେ ଯେହେତୁ ଝିଅର 4ଟା ରେଜଲ୍ଟ ବାହାରିବ, ବାପା ମା କ'ଣ କହିଲେ? ବାପା ମାଙ୍କର ବି ସେଇଆ ବହୁତ ଇଚ୍ଛା ଅଛି। ଅଛି ତ। ମନେ ଡର ଅଛି କି? ସେମିତି ଟିକେ ଟିକେ ନର୍ଭସ୍ ଲାଗୁଛି। ଭଲ ଲାଗୁଛି, ନାଇଁ? ତ ନିଶ୍ଚିତ ଭାବରେ ଯେହେତୁ ଛାତ୍ର ଜୀବନର ସବୁଠୁ ବଡ଼ ପରୀକ୍ଷା, ଅନେକ ଛାତ୍ରଛାତ୍ରୀ ଉତ୍ସାହିତ ଅଛନ୍ତି, ମନରେ ମଧ୍ୟ ଭୟ ଅଛି। ଯେହେତୁ ମୁଁ ମଧ୍ୟ ଛାତ୍ର ଥିଲାବେଳେ ଯେଉଁଦିନ ରେଜଲ୍ଟ ବାହାରିଥିଲା, ସେଦିନ ମଧ୍ୟ ମୁଁ ବି ମଧ୍ୟ ଏ ଯୋଉ ପୁରା ଭୟଭୀତ ଥିଲି, କାରଣ କ'ଣ ରେଜଲ୍ଟ ହବ। ସମସ୍ତଙ୍କ ମନରେ ଭୟ ଅଛି, କିନ୍ତୁ ଉତ୍ସାହ ମଧ୍ୟ ଅଛି। ଯେହେତୁ ରେଜଲ୍ଟ ପ୍ରକାଶ ପାଇବ, ଏବେଠାରୁ ଜୀବନର ରୂପରେଖ ବଦଳିବ, କାରଣ ଶିକ୍ଷାର ମଧ୍ୟ ତାଙ୍କର ଯେଉଁ ଶିକ୍ଷା ଢାଞ୍ଚା ମଧ୍ୟ ବଦଳିବ। ତେଣୁକରି ସମସ୍ତେ ନୂଆ ଆଶା ନେଇ, ନୂଆ ଉଦ୍ଦୀପନା ନେଇକି ମଧ୍ୟ ମନରେ ଉତ୍ସାହ ଭରୁଛନ୍ତି। ତ ଦେଖାଯାଉ ସମସ୍ତଙ୍କ ପରୀକ୍ଷା ଫଳ କ'ଣ ହେଉଛି। ଭଦ୍ରକରୁ ପାର୍ଥ ସାରଥୀ ନାୟକ।